ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ ଜିଡିଏସ୍ ଆୱାରନେସ୍। ସବୁବେଳେ ଭଲ କଥା କହି ଆସିଛି, ସବୁବେଳେ ଆୱାରନେସ୍ ଏବଂ ସଚେତନତାର କଥା ମୁଁ କହି ଆସୁଛି ମୋରି ଚ୍ୟାନେଲରେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ବହୁତ ଫ୍ରଡ଼୍ ହେଉଛି। ଆଜି ଗୋଟିଏ ବଢ଼ିଆ କଥା କହିବି, ଭଲ କଥା କହିବି, ଯାହା ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ମୁଁ କହୁଛି ଯେ ଆପଣମାନଙ୍କୁ କିଛି ସୁଧାରିବା ପାଇଁ, ଆପଣମାନଙ୍କ ଯଦି କିଛି ରିଲେଟିଭ୍ କିଏ ବି ଅଛନ୍ତି, ଆପଣଙ୍କ ପରିବାରରେ ହେଉ କି ସାହି ପଡ଼ିଶା ହେଉ, ଟିକେ ସେମାନଙ୍କୁ ଏ ବାବଦରେ ସତର୍କ କଲେ କରାଇଲେ ଭଲ ହେବ। ଆଜିକାଲି ବହୁତ ଯେଉଁ କଥା କହୁଛି ମୁଁ, ଫ୍ରଡ଼ ବଢ଼ୁଛି, ଠକାମି ବଢ଼ୁଛି, ସାଇବର କ୍ରାଇମ୍ ବଢ଼ୁଛି। ସେଇ ସାଇବର କ୍ରାଇମ୍ ମୁଁ ଦୁଇଟା ତିନିଟା ଭିଡ଼ିଓ ୟା ବାବଦରେ କରି ଆସିଛି। ଆଉ ଏଇଟା ଗୋଟେ ଭିଡ଼ିଓ। ମୁଁ କାଲି ଗୋଟେ ମେସେଜ୍ ଆସିଲା ମୋତେ 25 ଲକ୍ଷର ଲକି ଡ୍ର ଆପଣ ପାଉଛନ୍ତି। ଲକି ଡ୍ର ମାଧ୍ୟମରେ 25 ଲକ୍ଷ ଟଙ୍କା ଆପଣ ପାଇପାରୁଛନ୍ତି। ତ ଏଇ ଯେଉଁ ମେସେଜ୍ ମୁଁ ଦେଖିଲି, ମେସେଜ୍ ଗୋଟେ ଫଟୋ ଆକାରରେ, ସେଥିରେ କୌନ ବନେଗା କରୋଡ଼ପତିର ସିମ୍ବଲ୍ ଅଛି, ଯେଉଁଗୁଡ଼ା ଲୋଗୋ ଅଛି କୌନ ବନେଗା କରୋଡ଼ପତି। ସେଥିରେ ଅମିତାଭ ବଚ୍ଚନ ଅଛନ୍ତି, ଫିଲ୍ମ ଷ୍ଟାର ଅମିତାଭ ବଚ୍ଚନ ଅଛନ୍ତି। ଆଉ ଆମ ମୋଦିଙ୍କର, ପ୍ରାଇମ୍ ମିନିଷ୍ଟର ଯେଉଁ ଅଛନ୍ତି ମୋଦି, ତାଙ୍କର ମଧ୍ୟ ଗୋଟେ ଫଟୋ ଅଛି। ଆଉ ଜଣେ ଆମର ଯେଉଁ ଅଛନ୍ତି ରିଲାଏନ୍ସର ମୁକେଶ ଅମ୍ବାନୀ, ତାଙ୍କର ଅଛି ଗୋଟେ ଫଟୋ ଅଛି। ଏସବୁ ଫଟୋ ସେଇ ଯେଉଁ ମେସେଜଟା ମୋତେ ଆସିଛି ସେଥିରେ ଅଛି, କଂଗ୍ରାଚୁଲେସନ୍, 25 ଲକ୍ଷର ୱିନ୍, ଇମିଡ଼ିଏଟ୍ କଲ୍ କହିଦେଇଛନ୍ତି। ମାନେ ସାଙ୍ଗେ ସାଙ୍ଗେ ଆପଣ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ, ଆପଣ ପାଇପାରିବେ, 25 ଲକ୍ଷ ଟଙ୍କାର ଜିତିପାରିବେ। ତ ମୁଁ ଦେଖିଲି ସିଏ ତା ବାବଦରେ, ମୁଁ କହିଲି 25 ଲକ୍ଷଟା କ'ଣ, 25 ଲକ୍ଷ ସେ କାହିଁକି ଦେବ? ଏଇଟା ବୁଝିବା ଦରକାର ପ୍ରତ୍ୟେକ ଲୋକ। ଆମ ଓଡ଼ିଶାବାସୀମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, କୌଣସି ଫ୍ରଡ଼୍ ମାନେ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏହା ମାଧ୍ୟମରେ ବହୁତ କିଛି ଆପଣଙ୍କ କ୍ଷତି ହେଇପାରିବ, ଆପଣମାନେ ଟେନସନ୍ ବି ରହିବେ, ତ ତା ମଧ୍ୟ ଆପଣଙ୍କ ପାଇଁ ବହୁତ କ୍ଷତି ହେବ। ଆପଣ ଆସ୍ତେ ଆସ୍ତେ ଫସୁ ଫସୁ। ସେ ବି କହିଛନ୍ତି ଇମିଡ଼ିଏଟ୍ କଲ୍, ତେଣୁ କଲ୍ କରିବା ପାଇଁ ସେ କହିଛନ୍ତି। କଲ୍ ୱାନ୍ସ କଲେ ମାନେ ଆପଣ ଆକାଉଣ୍ଟ ନମ୍ବର ଦେବେ, ଆପଣ ଆଧାର କାର୍ଡ଼ ଦେବେ, ତାପରେ ଆପଣଙ୍କୁ ଅଲଗା କଥା କହିବ। ଠିକ୍ ଅଛି, ଆମେ ଯିବା ଭିଡ଼ିଓ ଉପରକୁ, ମେନ୍ ଥିଙ୍ଗ ଉପରକୁ ଯିବା, ମୁଖ୍ୟ କଥା ଉପରକୁ ଯିବା। ଯେଉଁ ମେସେଜ୍ ଆସିଲା ମୁଁ ଦେଖିଲି, ମେସେଜରେ ଲେଖା ଅଛି 25 ଲକ୍ଷର। ତାପରେ ମୁଁ ଭିଡ଼ିଓ ଦେଖିଲି। ଭିଡ଼ିଓ ଦେଖିଲା ପରେ ତା ବାବଦରେ ଭିଡ଼ିଓ ମୁଁ ଗୁଗୁଲରେ ସର୍ଚ୍ଚ କଲି ଯେ ଏଇ ଜିନିଷଟା କ'ଣ। ସେ ଜିନିଷ ହେଉଛି ପୁରା ଠକାମି। ସେମାନେ ପୋଲିସମାନଙ୍କୁ ମଧ୍ୟ ଠକାମିରେ ପକାଇ ଦେଇଛନ୍ତି, ପକାଇ ଦେଉଥାନ୍ତି। ଏଇଟା ଦେଖେ ତ ମୋର କହିବାର କଥା ଯେ ଏ ଯେଉଁ ମେସେଜ୍ ପରେ ଆପଣ କ'ଣ କରିବେ ନା, 25 ଲକ୍ଷ ଯେହେତୁ ଅଛି, ଆପଣ ଜିତିଛନ୍ତି 25 ଲକ୍ଷ ଟଙ୍କା, ଭାଗ୍ୟଶାଳୀ ବିଜେତା ଆପଣଙ୍କୁ ବଛା ଯାଇଛି, ଏମିତି ଆପଣଙ୍କୁ କଲ୍ କରିବେ। ଯେ କଲ୍ କଲା ପରେ ଆପଣ ଏମିତି କଲ୍ କରିବେ, କଲ୍ କଲା ପରେ ଯାହା ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ 25 ଲକ୍ଷ ଜିତିଛନ୍ତି। ଆପଣମାନଙ୍କୁ ତ ଆପଣଙ୍କୁ ଗୋଟିଏ କିଛି ନାହିଁ, ଆପଣ ଆଧାର ଦେବେ, ଆପଣଙ୍କର ଗୋଟେ ପାସପୋର୍ଟ ଫଟୋ ଦେବେ, ପ୍ଲସ୍ ବ୍ୟାଙ୍କ ପାସବୁକ୍ ଜେରକ୍ସ ପଠାଇବେ ହ୍ୱାଟ୍ସଆପ୍ରେ। ଆଉ ଏଇ ଯେଉଁ ମେସେଜଟା ଆସିଥିଲା ମୋର ଯେଉଁ ଏଇଟା ତ ଆମ ହ୍ୱାଟ୍ସଆପ୍ରେ, ମୋ ହ୍ୱାଟ୍ସଆପ୍ ନମ୍ବର ବି ଆସିଥିଲା ସମଥିଙ୍ଗ। ସେଇଟା ମୁଁ ଆପଣଙ୍କୁ ନମ୍ବରଟା ଦେବି। 92 ନମ୍ବରରୁ ଆସିଛି, 92 ନମ୍ବର। ଗୋଟେ ମିନିଟ୍, ମୁଁ ଆପଣଙ୍କୁ କହୁଛି ସେ ନମ୍ବରଟା। ଗୋଟେ ମିନିଟ୍। ହଁ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ଅଛି, 92308892। ଆମର ଅଛି, ଫାଷ୍ଟ ରହୁଛି 91। ଯଦି ବାହାରକୁ ଆପଣ କଲ୍ କରୁଛନ୍ତି, 91 ଆସେ, କିନ୍ତୁ ଏଇଟା ଅଛି 92। ତାପରେ ଅଛି 3088989279। ମୋବାଇଲ୍ ନମ୍ବରଟା, ଏଇ ନମ୍ବରଟା ଟିପିକି ରଖନ୍ତୁ। ଏଇ ନମ୍ବରରୁ ପ୍ରାୟ ଆପଣଙ୍କ ଏଇଭଳି ଫ୍ରଡ଼୍ ମେସେଜ୍ ଆସୁଛି। 9230 8898 89 279। ଏମାନେ ହେଉଛନ୍ତି ସାଇବର ଠକ। ଏମାନେ ଆପଣଙ୍କୁ ଠକିକି ଲୁଟି ନେବେ। ତାପରେ କୁହାଯାଇଛି ଯେ ଆପଣ ଗୋଟିଏ ସେଥିରେ ଗୋଟେ ଆସୁଛି, ଚାରିଟିକିଆ ନମ୍ବର, ଗୋଟେ କୋଡ଼୍ ଆସୁଛି। ସେ କୋଡ଼୍ ଆପଣ ଦିଅନ୍ତୁ, ଆପଣଙ୍କ ନାଁରେ ଆସି ଆପଣ ସେ କୋଡ଼୍ ହେଲେ ଆମେ ଫାଇଲ୍ ଅପଡ଼େଟ୍ କରିକି ଆମେ ପଠାଇବୁ, ଆପଣଙ୍କୁ 25 ଲକ୍ଷ ଆପଣ ଆକାଉଣ୍ଟକୁ ପଳାଇବ। ଯେତେବେଳେ ଆପଣ ଫୋନ୍ କରିବେ, ଆପଣ କହିବେ, ନାଇଁ, ପଇସା ପତ୍ର କିଛି ଦେବାର ନାହିଁ ତ କିଛି ନାହିଁ। ସେ କହିବେ, ନାଇଁ ନାଇଁ, ଆପଣ ପଇସା କିଛି ଇଏ ନାହିଁ, ଆପଣ ସେ ବାବଦରେ ବ୍ୟସ୍ତ ହୁଅନ୍ତୁନି। ଗୋଟେ ଖାଲି ଏ ଆକାଉଣ୍ଟରୁ ସେ ଆକାଉଣ୍ଟ, ଆପଣଙ୍କ ଆକାଉଣ୍ଟ ଯେହେତୁ ଆପଣଙ୍କର 25 ଲକ୍ଷ ଟଙ୍କା, ଗୋଟେ 25 ଲକ୍ଷ ଟଙ୍କା ଅଧିକ ଆମାଉଣ୍ଟ ଟ୍ରାନ୍ସଫର୍ ହେବ, ସେ ବାବଦରେ ମାତ୍ର ଆପଣଙ୍କୁ 16,500 ଟଙ୍କା କି 12,500 ଟଙ୍କା, ଏମିତି 12,150 ଟଙ୍କା ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ସେଇଟା ପଠାଇଦେଲେ ଆମେ ଇମିଡ଼ିଏଟ୍ ଆପଣଙ୍କ ଆକାଉଣ୍ଟକୁ ପଠାଇଦେବୁ। ହେଲା, ତାପରେ କ'ଣ କରିବେ ଆପଣ? ପୁଣି ଦ୍ୱନ୍ଦ୍ୱରେ ପଡ଼ିବେ। ଆଚ୍ଛା, ଆପଣ ପଇସା ଦେବେ ବୋଲି କ'ଣ ଭରସା ଆପଣଙ୍କ ଉପରେ ନା? ଦେଖନ୍ତୁ, ଏଠି ଆପଣ ଯଦି ଭିଡ଼ିଓ କଲ୍ କରିବାକୁ ଚାହୁଁଛନ୍ତି, ଆମ ସାର୍ ବସୁଛନ୍ତି, ସାର୍ଙ୍କ ସହିତ କଥା ହୁଅନ୍ତୁ। ସାର୍ ସାର୍ ହଁ, ଭିଡ଼ିଓ ସିଏ ଯେଉଁ କରାହେଇଛି, ସେ ଭିଡ଼ିଓରେ ବି କହିଦେବେ ସାର୍, ହଁ, ଆପଣଙ୍କ ପଇସା ରେଡ଼ି, ଆପଣ ଖାଲି ପଇସାଟା ଡିପୋଜିଟ୍ କରନ୍ତୁ, 16,000 କି 12,500 ଟଙ୍କା ଏଇ ବାବଦରେ କହିବେ, ଡିପୋଜିଟ୍ କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପଇସା ରେଡ଼ି ହେଇକି ଅଛି, ପଠାଇବୁ। ଦେଖନ୍ତୁ, ବ୍ୟାଙ୍କ ଦେଖନ୍ତୁ, ବ୍ୟାଙ୍କ ଖାଲି ଗୋଟେ ଅଫିସ୍ ଟାଇପ୍ ରହିଛି, ସିଷ୍ଟମ୍ କମ୍ପ୍ୟୁଟର ଚାରିଟା ଖଣ୍ଡ ଅଛି, ଗୋଟେ ଅଫିସ୍ ଭଳିଆ ଲାଗୁଛି। ସେ ଭିଡ଼ିଓ କଲ୍ ମଧ୍ୟ ଆପଣଙ୍କୁ କହିଦେବେ, ଯାହାକି ଆପଣ ସତ ଭାବିବେ ଯେ ମୋର 25 ଲକ୍ଷ ଆସିଯିବ। ତାପରେ କ'ଣ କହୁଛନ୍ତି ଯେ ହଁ, ଆପଣଙ୍କର ଆଉ ଗୋଟେ ନମ୍ବର କଲ୍ କରିବାକୁ କହିବେ। ଏଇଟା ହ୍ୱାଟ୍ସଆପ୍ ନମ୍ବର, ମୋତେ ମେସେଜ୍ ଆସିଛି। ଆଉ ଗୋଟେ ନମ୍ବରକୁ କଲ୍ କରିବାକୁ କହିବେ, 9142493501, ଏ ନମ୍ବରରେ କଲ୍ କରନ୍ତୁ ବୋଲି କହିବେ। ଏ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର, ପଇସା ପଠାଇବାର ନମ୍ବର। ଏ ନମ୍ବରଟା ହେଉଛି ଆପଣଙ୍କର କଲ୍ କରିବାର ନମ୍ବର ତାଙ୍କର। ଆଉ ଗୋଟେ ନମ୍ବର ଅଛି 82। ସେମାନେ କ'ଣ କରୁଛନ୍ତି? ମୋବାଇଲ୍ ନମ୍ବର ଚେଞ୍ଜ କରୁଛନ୍ତି। ମୋବାଇଲ୍ ନମ୍ବର ସବୁ ଚେଞ୍ଜ କରୁଛନ୍ତି ସବୁବେଳେ। ଗୋଟେ ଯଦି ହେଇଗଲା କେସ୍ ତାଙ୍କର ହେଇଗଲା, ସେଇଟାକୁ ଆଉ ଲାଗିବନି। ପଇସା ଆପଣଙ୍କଠୁ ନେଇଗଲେ, ନେଇଗଲା ପରେ ଆଉ ମୋବାଇଲଟା ଲାଗିବନି। ଆଉ ଗୋଟେ ନମ୍ବର ଅଛି, ଲେଖନ୍ତୁ, 8260471914। ଏଇ ଦୁଇଟା ନମ୍ବର ବି ଅଛି, ଆହୁରି ଅନେକ ନମ୍ବର ଅଛି ସେମାନଙ୍କର। ଆଉ ସେମାନେ ଯେଉଁ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେବା ପାଇଁ କହୁଛନ୍ତି, ବ୍ୟାଙ୍କ ମ୍ୟାନେଜର ନାମ ହେଉଛି ରଞ୍ଜିତ ପ୍ରତାପ ସିଂ, ରାଣା ପ୍ରତାପ ସିଂ, ସରି, ରାଣା ପ୍ରତାପ ସିଂ ନାମରେ ଆପଣ ପଠାଇବେ। ସେଇଟା ଦେଖେଇବ, ସେଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଯେଉଁ ପଇସା ପଠାଇବେ, ସେଇଟା ରାଣା ପ୍ରତାପ ସିଂ ବ୍ୟାଙ୍କ ମ୍ୟାନେଜର କଥା ହେବେ, ରାଣା ପ୍ରତାପ ସିଂ। ଆଉ ଯେଉଁମାନଙ୍କୁ କଲ୍ କରୁଛନ୍ତି, ସେମାନେ ଆପଣଙ୍କୁ କଲ୍ କଲା ମାନେ ସେମାନେ ଆଉ କଲ୍ କରିବେ, କହିବେ ମୁଁ ଅମୁକ, ମାନେ ରାହୁଲ ଶର୍ମା, ଆଉ ଜଣେ କହୁଛନ୍ତି ବିବେକ, ସରି, ବିଜୟ ବର୍ମା, ଏଇ ନାମରେ ସେମାନେ ଅଛନ୍ତି। ସେମାନେ ମୁଁ विजय वर्मा बोलते हूँ, तो आप आपका पैसा हो गया है, रेडी रेडी हो गया है, आप बस टैक्स के लिए थोड़ा सा अमाउंट दे दीजिए, हम पैसा भिजवा देंगे, 25 लाख कि 13 लाख, 12 लाख, ऐसे ही मैसेज आता है। तो ये ज़्यादा ମାନେ ବହୁତ ଫ୍ରଡ଼୍ ସଂସ୍ଥା ହେଲା। ତ ଆପଣ ୟାଠାରୁ ଦୂରେଇ ରୁହନ୍ତୁ। କୌଣସି ପଇସା ଡିପୋଜିଟ୍ ନେଣ ଦେଣ କରନ୍ତୁ ନାହିଁ। ଯଦି ଯାଆନ୍ତୁ, ଆପଣ ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କରୁ ବୁଝନ୍ତୁ କ'ଣ ଜିନିଷ କ'ଣ ନାହିଁ। ତ ଏଇଭଳିଆ ଫ୍ରଡ଼୍ କରାହେଉଛି। ଏ ଭଳିଆ ମୋର କହିବାର କଥା ଯେ ଏଇଭଳିଆ ଫ୍ରଡ଼୍, ଏଇମାନେ ସବୁ ଫ୍ରଡ଼୍। ତାପରେ କହୁଛନ୍ତି ଏତିକି ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କଲା ପରେ ତା ଆପଣ ହଇରାଣ ହେଇଯାଇଥିବେ, ତାପରେ ଫୋନ୍ ତାଙ୍କର ସୁଇଚ୍ ଅଫ୍, ସିମ୍ ଫୋପାଡ଼ି ଦେବେ ସେ। ତାଙ୍କ ପାଖରେ ସେଇଟାର କିଛି ମୂଲ୍ୟ ନାହିଁ। ତ ଆପଣ କ'ଣ କରିତେ, ପଇସା ଦେଇଦେଇଥିବେ ଆପଣ ଏପଟ ସେପଟ, ପୁଣି କହିବେ ଆପଣଙ୍କୁ ଆହୁରି 10,000 ଟଙ୍କା ଦିଅନ୍ତୁ, ଷ୍ଟାଫ୍ ମାଗୁଛନ୍ତି ପଇସା, ଆଉ ଆପଣ ପଇସା ପାଇଯିବେ। ତ ଏଇଭଳିଆ ଅଲ୍ଟିମେଟଲି ଆପଣ ଫସି ଫସି ସବୁଯାକ ମିନିମମ୍ 50,000ରୁ 60,000 ଟଙ୍କା ଦେଇଦେଇଥିବେ। ତାପରେ ପଇସା କୌଣସି ଦେଖା ନଥିବ। ଯଦି ତାଙ୍କୁ କୁହାଯାଏ, ଆପଣ ଗୋଟେ କାମ କରନ୍ତୁ, ଆପଣ 25 ଲକ୍ଷ ଟଙ୍କା ଦେଇ ଆପଣଙ୍କୁ କାଟିକି ଯେଉଁ 16,000 କି 12,000, ଆପଣ ପଇସା ସେଇଥିରୁ କାଟି ଦିଅନ୍ତୁ ଆଉ ଆପଣଙ୍କୁ ଅବଶିଷ୍ଟ ପଇସା ଦେଇଦିଅନ୍ତୁ। ସେ କହିବେ, ନାଇଁ ନାଇଁ, ସେଇଟା ଆମର କମ୍ପାନୀର ରୁଲ୍ ନାହିଁ, ଆପଣ ପଇସା ଡିପୋଜିଟ୍ କଲେ ହିଁ ଆପଣଙ୍କୁ ଦିଆଯିବ। ସେମିତି କମ୍ପାନୀର ରୁଲ୍ ନାହିଁ, ଆମେ ପଇସା ସେଥିରୁ ନେଇପାରିବୁନି, କାରଣ ଆପଣଙ୍କ ପଇସା ଆପଣଙ୍କର, ଆମେ ପଇସା ସେଥିରୁ ରଖିବୁନି, ଆପଣ ଦେଲା ପରେ ଆମେ ପଇସା ପଠାଇଦେବୁ। ଏସବୁ ପୁରା ଫେକ୍, ପୁରା ଫ୍ରଡ଼୍ କରୁଛନ୍ତି ସେମାନେ। ଆପଣଙ୍କୁ ପୁରା ବେବକୁଫ ବନାଉଛନ୍ତି, ମାନେ ଜାଲିଆତି ବନାଉଛନ୍ତି। ତ ଆଉ ଗୋଟେ କଥା କହୁଛନ୍ତି ଯେ ଆପଣ କାହାକୁ ଯଦି ଲକି ଡ୍ର ଆପଣଙ୍କୁ ଦିଆଯାଉଛି, ତ 25 ଲକ୍ଷ ଦିଆଯାଉଛି, କାହାକୁ କହିବେନି। କହିଲା ମାନେ ଆମେ ଆପଣ କୋଡ଼୍ ଦେବେ, ଆମେ ପଇସା ପଠାଇଦେବୁ। ସେହି ସମୟରେ ଯଦି କିଏ ହ୍ୟାକ୍ କରିଦେବ, ସେ ପଇସା ତାଙ୍କ ଆକାଉଣ୍ଟକୁ ପଳେଇବ। କାହାକୁ କହିବେନି। ଆପଣ ଭୟରେ କ'ଣ, ନାଇଁ ନାଇଁ, ଆମେ କାହାକୁ କହିବାନି ତ ଆମ ପଇସା ଆମକୁ ଆସିବ। ଯାହାଦ୍ୱାରା ନ କହିକି ମଧ୍ୟ ଆପଣ ଫସିଥାନ୍ତି। ତୁରନ୍ତ ଏ ବାବଦରେ ମୁଁ ବି ଭାବୁଛି, ଏଇଟା ମୁଁ ଦେବି, ପୋଲିସ ଷ୍ଟେସନ ଦେବି ବୋଲି ଏ ନମ୍ବରଟା, ଏଇ ଯେଉଁ ମେସେଜଟା ଆସିଛି। ଦେଖାଯାଉ, ମୁଁ ତ ଟିକେ ବ୍ୟସ୍ତ ରହୁଛି। ଦେବି ବୋଲି ଭାବିଛି। କ'ଣ କହୁଛନ୍ତି ଥାନା ଅଧିକାରୀ, କ'ଣ କହୁଛନ୍ତି ଏ ବାବଦରେ, ମୁଁ ସେଇଟା ବୁଝିବି। ତ ଏଭଳିଆ ଫ୍ରଡ଼୍ ସଂସ୍ଥାରୁ ଆପଣ ଟୋଟାଲ୍ ଦୂରରେ ରୁହନ୍ତୁ। ମୁଁ କହିବା କଥା, ମୋର ସବୁବେଳେ ସଚେତନତାର କଥା, ଭଲ କଥା। ଯଦି ଆପଣଙ୍କୁ ଏ କଥା ବହୁତ ଭଲ ଲାଗୁଛି, ବହୁତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ହେବ, ଆପଣଙ୍କ ମାନଙ୍କ ପାଇଁ ସୁବିଧା ହେବ, ତ ମୋ ଚ୍ୟାନେଲକୁ ଆପଣ ସେୟାର କରିବା ସହିତ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ। କାରଣ ମୁଁ ଚାହେଁ ସଚେତନ। ଆମ ଓଡ଼ିଶାବାସୀ ଭାରି ସାହସୀ, ଆମ ଓଡ଼ିଶା କରନ୍ତି ଭରସା, ତେଣୁ ବହୁତ ହଇରାଣ ହୁଅନ୍ତି। ତେଣୁ ହଇରାଣ କେମିତି ନ ହୁଅନ୍ତୁ, ମୋର ଏଇଟା ଗୋଟିଏ ଆପଣମାନଙ୍କୁ ନିବେଦନ ରହୁଛି। ଜୟ ଜଗନ୍ନାଥ, ନମସ୍କାର।